ସଭାସ୍ଥଳରେ କାହିଁକି ରାଗିଗଲେ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ? କ'ଣ ହେଲା ଯେ କର୍ମୀଙ୍କ ଉପରକୁ ହାତ ଉଠାଇଲେ ଦେବୀ? କାହିଁକି ପଞ୍ଚମରେ ପହଞ୍ଚିଗଲା ବିଧାୟକ ଦେବୀ ରଞ୍ଜନଙ୍କ ରାଗ? ଚାଲିଥିଲା ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିର, କ'ଣ ହେଲା ଯେ ହଠାତ୍ ଦେଖିବାକୁ ମିଳିଥିଲା ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀଙ୍କ ଉଗ୍ର ରୂପ? ଷ୍ଟେଜ୍ ଉପରେ ହଠାତ୍ ରାଗି ଯାଇଥିଲେ ଦେବୀ, ସାଥୀ ସହଯୋଗୀଙ୍କ ଗାଲରେ ଶକ୍ତ ଚାପୁଡ଼ା କଷି ଦେଇଥିଲେ, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯଦିଓ ଏହାର କାରଣ ସ୍ପଷ୍ଟ ହୋଇନି, ତଥାପି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ସଭାରେ ଭାରତ ମାତା କି ଜୟ କହିବାରୁ କୁଆଡ଼େ ପଞ୍ଚମରେ ପହଞ୍ଚି ଯାଇଥିଲା ବିଜେଡି ବିଧାୟକଙ୍କ ରାଗ, ଚିଙ୍କି ଉଠିବା ସହ କର୍ମୀଙ୍କ ଗାଲରେ କଷି ଦେଲେ ଚାପୁଡ଼ା। ସେପଟେ ଭାରତ ମାତା କି ଜୟ ପାଇଁ ଦେବୀଙ୍କ ପାରା ଚଢ଼ିବା ଚର୍ଚ୍ଚାକୁ ଅସ୍ୱୀକାର କରିଛନ୍ତି ବିଧାୟକ, କହିଛନ୍ତି ମୋ ନାରା ପକାଇବାରୁ ମାରିଥିଲେ ଚାପୁଡ଼ା। ଭାରତ ମାତା କି ଜୟ ପକାଇ ନଥିଲି, ସେଇଟା ନବୀନ ପଟ୍ଟନାୟକ ଜିନ୍ଦାବାଦ ପକାଇଥିଲି, ଦେବୀ ଭାଇ ଜିନ୍ଦାବାଦ ପକାଇଥିଲି। ତ ଦେବୀ ଭାଇ ସେଇ କଥାରୁ ନେଇକି କହିଲେ ମୋ ଜିନ୍ଦାବାଦ ପକାଇବା ଦରକାର ନାହିଁ। ସେ କ'ଣ ହେଇଛି, ସେ ଆମ ଛାତ୍ର ଜନତା ଦଳର ଜଣେ କର୍ମକର୍ତ୍ତା, ସେ ମୋର ଜିନ୍ଦାବାଦ ପକାଉଥିଲା। ଯେହେତୁ ମୋ ଜିନ୍ଦାବାଦ ପକାଉଥିଲା, ମୁଁ ତାକୁ ଆମର ଜୟ ଓଡ଼ିଶା କୁହ, ନବୀନ ପଟ୍ଟନାୟକ ଜିନ୍ଦାବାଦ ପକାଅ, ବିଜୁ ପଟ୍ଟନାୟକ ଅମର ରହେ ପକାଅ। କିଛି ପିଲା ତାକୁ ସୋସିଆଲ ମିଡିଆ ଭାଇରାଲ କରୁଛନ୍ତି ଭାରତ ମାତା କି ଜୟ, କିଛି ପିଲା ନୁହେଁ, ସେଟା ସତ କିଛି ନାହିଁ। ଆପଣ ଦେଖିବେନି ସେ କଥାରେ, ସେ ଦେବୀ ରଞ୍ଜନ ତ୍ରିପାଠୀ ଜିଲ୍ଲା ପକାଉଥିଲା, ମୁଁ ତାକୁ ଅନୁରୋଧ କରିକି ତାକୁ, ସେ ମୋ ସାନ ଭାଇଟି, ମୁଁ ତାକୁ ଅନୁରୋଧ କରୁଛି, ଓଡିଶା ଜିନ୍ଦାବାଦ କହ, ନବୀନ ପଟ୍ଟନାୟକ ଜିନ୍ଦାବାଦ କହ, ବିଜୁ ପଟ୍ଟନାୟକ ଅମର ରେ କହ, ସେଇ କଥାଟା ମୁଁ ତାକୁ ଇଏ କରୁଛି। କେବଳ ଏଇ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ଜଣେ ବିଜେଡି ନେତାଙ୍କ ପାଖରେ ଦେଖିବାକୁ ମିଳିଥିଲା ଭାରତ ମାତା କି ଜୟ ଭବ୍ୟା। ବିଜୁଳି କର୍ମଚାରୀଙ୍କ ପକ୍ଷରୁ ବାଲେଶ୍ୱରରେ ଚାଲିଥିଲା ଆନ୍ଦୋଳନ, ଆଉ ସେଠାରେ ଅର୍ଗସର ମହାପଞ୍ଚାୟତ କାର୍ଯ୍ୟକ୍ରମକୁ ଆସିବାକୁ ରୋକଠୋକ୍ ମନା କରିଦେଇଥିଲେ ବିଜେଡିର ପୂର୍ବତନ ବିଧାୟକ ସୁଦର୍ଶନ ଜେନା। କହିଥିଲେ ନା ବାବା ନା, ସେଠି ଭାରତ ମାତା କି ଜୟ କହୁଛନ୍ତି, ଆଉ ମୋ ଚାକିରି ପଳେଇବ। ଶୁଣନ୍ତୁ କ'ଣ କହୁଛନ୍ତି ସୁଦର୍ଶନ। ସେ ମଞ୍ଚକୁ ଯିବିନି ମୁଁ, ଭାଇ ନା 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 ବାବାରେ ଭାରତ ମାତା କି ଜୟ, ଚାକିରି ପଳିଯିବ, ତୁମେ ଚାକିରି ଖାଇଦେବ ନା କି, ତମର ଅଜବ କଥା ନୁହେଁ ନା, ସେ କଥା ନୁହେଁ ଭାଇ, ବୈଠକ ପାଇଁ ଆମେ କି ସେଠି ବିଜୁ ଶ୍ରମିକ ସମ୍ମୁଖ୍ୟ କର୍ମ ଇଏ ହେଇଛି, ସେମାନେ ବି ହେଇଥିଲେ ଭଲ ହେଇଥାନ୍ତା, ସେମାନେ ବି ଆସିଥିଲେ, ସେମାନେ ବି ଆସିଥିଲେ ଭଲ ହେଇଥାନ୍ତା। ଭାରତ ମାତା କି ଜୟ ସ୍ଲୋଗାନରେ ସମସ୍ୟା କେଉଁଠି? କାହିଁକି ବିଜେଡିରେ ଭାରତ ମାତା କି ଜୟ କହିବାକୁ ଏତେ ଭୟ? କାହିଁକି ଡରୁଛନ୍ତି ବିଜେଡି ନେତା? କାହାକୁ କୈଫତ ଦେବାକୁ ପଡୁଛି କି? କଟକ ବାଙ୍କିରୁ କାହ୍ନୁଚରଣ ବେହେରାଙ୍କ ସହ ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।